ସାଇରାମ। ଅନେକ ଦିନର ବ୍ୟବଧାନ ପରେ ପୁଣି ଆପଣମାନଙ୍କ ଆଗରେ ସେ ବାବାଙ୍କର ଲୀଳାକୁ ନେଇ ଉପସ୍ଥିତ ହୋଇଛି। ତେଣୁ ବ୍ୟବଧାନ ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମଧ୍ୟ କରୁଛି। ଯାହା ହେଉ, ସେ ବାବାଙ୍କର ବାଲ୍ୟ ଲୀଳାକୁ ଆଉ ଆଗକୁ ବେଶୀ ବଢ଼େଇବା ନାହିଁ। ଏହାପରେ ବାବାଙ୍କର ଗୀତା ବାହିନୀ, ତପୋବନ ପାରାୟଣ, ସେ ବିଷୟରେ ସମସ୍ତଙ୍କ ପାଖରେ ଲୀଳା ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି। ମୋର ବିଶ୍ୱାସ, ଆପଣମାନଙ୍କର ଏମିତି ଭଲ ପାଇବା, ଏମିତି ସ୍ନେହ ଯଦି ମୋ ସହିତ ରହିବ, ମୁଁ ନିଶ୍ଚିତ ଭଗବାନଙ୍କର ସେଇ ଲୀଳାକୁ ଦୁନିଆର କୋଣ ଅନୁକୋଣରେ ଆପଣମାନଙ୍କ ମାଧ୍ୟମରେ ପହଞ୍ଚେଇ ପାରିବି। ସେଥିପାଇଁ ଆପଣମାନଙ୍କର ଟିକେ ଆଶୀର୍ବାଦ, ଟିକେ ସ୍ନେହ, ଟିକେ ଭଲ ପାଇବା ସେତିକି ଦରକାର। ଏଣେ ଆଜ୍ଞା ହେଲା କ'ଣ ନା, ଯେତେବେଳେ ବଡ଼ଭ୍ରାତା ଶେଷମା ସତ୍ୟକୁ ଡାକୁଛନ୍ତି ବୋଲେଇ ନେବା ପାଇଁ, ଭଗବାନ ମନେ ମନେ ଚିନ୍ତା କରୁଛନ୍ତି, ମୋ ଭାଇ ମଧ୍ୟ ମୋତେ ଅବିଶ୍ୱାସ କରୁଛନ୍ତି। ତେଣୁ ଭାଇଙ୍କର କଥାରେ ରାଜି ହୋଇ ସତ୍ୟ ମଧ୍ୟ ବାହାରିଛନ୍ତି ବଡ଼ଭ୍ରାତା ଶେଷମାଙ୍କ ସହିତ।